ନମସ୍କାର, ଜୟ ଜଗନ୍ନାଥ। ଆୟୁର୍ବେଦିକ ସଲ୍ୟୁସନ୍ ପିଏସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଛୋଟ ପିଲାମାନଙ୍କର ହୁପିଂ କଫ ବଡ଼ କଷ୍ଟଦାୟକ ସଂକ୍ରମକ ରୋଗ। ଏହି ରୋଗ ହେଲେ ଥରେ କାଶିବାକୁ ଆରମ୍ଭ କଲେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ କାଶ ହୁଏ। ଏହି ରୋଗରୁ ଘରୋଇ ଉପଚାର ଦ୍ୱାରା କିପରି ଭଲ ହୋଇପାରିବା? ଦୁଇଟି ଉପଚାର ଅଛି, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ଉପଚାରଟି ହେଉଛି, ଗାଈର ପ୍ରଥମ ପ୍ରସବ ମାଇ ବାଛୁରୀ ହୋଇଥିବ, ସେହି ମାଇ ବାଛୁରୀର ମୂତ୍ର 1 ଆଉନ୍ସ ଥରେ ମାତ୍ର ଖାଇଲେ ହୁପିଂ କଫ ଭଲ ହୋଇଯାଇଥାଏ। ଦ୍ୱିତୀୟ ଉପଚାରଟି ହେଉଛି, 1 ତଳା ରସୁଣକୁ ଘୋଳ ଦହିରେ ବାଟି ପିଆଇବେ ଏବଂ ରସୁଣକୁ ମାଳି କରି ବେକରେ ପକାଇବେ। କ୍ଷୀର, ଗୁଡ଼, ମାଛ, ଗରମ ପାଣି ରୋଗୀକୁ କେବେ ଦେବେ ନାହିଁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you. Jay Jagannath.